ନୟାଗଡ଼ ରଣପୁର ଥାନା ଦର୍ପ ନାରାୟଣପୁର ଗାଁରେ କଙ୍ଗାରୁ କୋର୍ଟ କରି ଏଠାରେ ଚାରୋଟି ପରିବାରକୁ ବାସନ୍ଦ କରାଯାଇଛି। ଗାଁ ଶ୍ମଶାନ ପାଇଁ ରେକର୍ଡ ଜମି ନ ଦେବାରୁ ଏହି ଚାରି ପରିବାରକୁ ବାସନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଏମିତିକି ବାସନ୍ଦ ପରିବାରର ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ମଧ୍ୟ ଦିଆଯାଉନଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ବାସନ୍ଦ ପରିବାରର ଜଣେ ମହିଳା କୃଷି ମିତ୍ରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଉଦ୍ୟମ ଚାଲିଛି। 8 ମାସ ହେଲା ବାସନ୍ଦ ପରିବାର ଅଭିଶପ୍ତ ଜୀବନ ଯାପନ କରୁଛନ୍ତି। 85 ମସିହାରୁ ଘର ଜାଗା କିଣିକି ଆମେ ରହିଲୁ, ସେଠି ଘର କରି ରହିଲୁ। ପିଲାମାନେ ଛୋଟ ଛୋଟ ହେଇଥିଲେ, ଆଜି ଯାଏଁ ଆମ ଜାଗା ଆମେ ରଖିଥିଲୁ। ଏବେ ବର୍ତ୍ତମାନ ମଶାଣି ଯେଉଁ ଜାଗା ସେଇଠି ଅଛି, ଆମ ଜାଗାରୁ କହିଲେ ଖଣ୍ଡେ ନେବ, ଖଣ୍ଡେ ନେବ କଲେ ଯେତେବେଳେ ଆମେ ରାଜି ହେଲୁନି। ତା'ପରେ କେତେ କୋର୍ଟକୁ ଗଲୁ, କାଇଁ ଆମ ଜାଗା ଦେବୁ। ସେଠୁ ଆମର ନିଷ୍ପତ୍ତି ହେଲା ଯେ ଗୋଟେ ପଦା ଖଣ୍ଡେ ନିଅନ୍ତୁ, ଆମର ମାକୁଶୁଣ୍ଡେ ନିଅନ୍ତୁ। ସେ ଖଣ୍ଡ ନାହିଁ କହିଲେ, ନାଇଁ ଆମେ ସେ ଖଣ୍ଡ ବିଲ ନେବୁ। ଆହୁରି ବିଲ ଖଣ୍ଡେ ଦେଲୁ। ତା'ପରେ ସବୁ ଆସିଲେ ଭଦ୍ର ଲୋକ ଯେମିତି ବୁଝିବାକୁ, ସେମାନେ କହିବାରୁ ସେ ଆଉ ଖଣ୍ଡେ ଦେଲୁ। ଆଉ ଖଣ୍ଡେ କହିଲେ ଆମେ ମାଣେ ଜାଗା ନେବୁ, ଆମେ ରାଜି ହେଲୁନି। ଆଉ ତେଣୁ ଆମକୁ କଙ୍ଗାରୁ କୋର୍ଟ କରି ଆମକୁ 8 ମାସ ହେଲା ମୋ ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି। ଆମ ଗରିବ ଲୋକ ଆଜ୍ଞା, କ'ଣ କରିକି ବ୍ୟବସାୟ କରି ଖାଆନ୍ତୁ, ଘରୁ ବାହାରି ପାରୁନୁ ଆଜ୍ଞା। ଆଜକୁ 8 ମାସ ହେଲା ଦର୍ପଣପୁର ଗ୍ରାମବାସୀମାନେ କିଛି ଫଳ ପ୍ରକୃତିର ଲୋକ ମିଶିକି ଆମକୁ କଙ୍ଗାରୁ କୋର୍ଟ କରିକି ବର୍ତ୍ତମାନ ବହୁତ ହଇରାଣ ହରକତ କରି ଆମ ଜାଗା ବାଡ଼ି ନେଇଯିବା ପାଇଁ ଜବରଦସ୍ତି ବିଲ ଭିତରେ ପଶିକି ଧାମଲା କରୁଛନ୍ତି। ଆଜି ଯାଇକି ଆମ ଲେଡ଼ିଜ୍ମାନଙ୍କୁ ଠେଲାପେଲା କରିକି ଜମି ଭିତରେ ପଶିକି ଜାଗା ମାପଚୁପ ପ୍ରାଇଭେଟ୍ ଆରଆଇ ଆଣିକି ମାପଚୁପ କରୁଛନ୍ତି, କିନ୍ତୁ ଆମେ ଯେତେ କହିଲେ ବି ମାନୁନାହାନ୍ତି। ଏଥିରେ ମୁଖ୍ୟ ପୋଲିସ ଥାଇକି ବି ସେମାନେ ଧମକ ଚମକ ଦେଇକି ଆମ ଲେଡ଼ିଜ୍କି ପେଲିକି ପଳେଇଛନ୍ତି, କିନ୍ତୁ ଆମେ ବାଧ୍ୟ ହେଇକି କଲେକ୍ଟର ଆଶ୍ରୟ ଆଗରୁ ବି କରିଥିଲୁ, ଏସ୍ପି ବି ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ ଆଇଆଇସି ଏସ୍ଆଇ ସମସ୍ତେ ବି ଯାଇଥିଲେ, ସେଠି ଯାଇଥିଲେ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ବହୁତ ମାନସିକ ଯନ୍ତ୍ରଣା ପାଉଛୁ, ଯଦି ଆପଣ ଆମ କଥା ବିଚାର ନକରି ଆମେ ଆତ୍ମହତ୍ୟା କରିକି ଏଠି ମରିବୁ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।